ମାଗେ ତ ବୋଉ ବେଦ ପିଲା କି ଅଗ ବାଇପଡ଼ା ବିଆ ତ ପେଉଲା ତ ବୋଉ ଅଗ ବାଡିପଡ଼ା ତ ବୋଉ ବିଆ ମାଗେ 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 கம்பளி பூச்சி தங்கச்சி அள்ளி மலர் கொடி அங்கதமே ஒட்டார ஒட்டார சந்தன ଚାଖଣା ଟିକେ ଦେବୁ କି ଆରେ ତତ ନିଶା ହେଇଗଲା କି କୁକୁ ତୋ ମୁଣ୍ଡ ଗୋଳି ଫୁଟେଇବି କି କୁକୁ ତୁ ସେଇ କୁକୁ ନୁହଁ କି ଏନକାଉଣ୍ଟରରେ ମାରିଦେବି ତୋ ପିଚାରେ ଗୁଳି ଫୁଟେଇବି।